ଭାଇରସ ପାଇଁ ସରକାର 21 ଦିନ ଲକଡାଉନ ଘୋଷଣା କରିଛନ୍ତି। ଏହା ଫଳରେ ଅନେକ ଗରିବ, ଅସହାୟ, ଦିନ ମଜୁରିଆ କାମ ପାଇଁ ଘରୁ ବାହାରକୁ ଯାଇପାରୁନାହାନ୍ତି। ସେମାନଙ୍କୁ ଭୋକ କଷ୍ଟ ଦାଉରୁ ଉଦ୍ଧାର କରିବା ପାଇଁ ପ୍ରଶାସନିକ ସ୍ତରରେ ଖାଦ୍ୟ ବଣ୍ଟନ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବନ୍ୟା, ବାତ୍ୟା ଭଳି ବିପତ୍ତି ସମୟରେ ଲୋକମାନଙ୍କ ପ୍ରତି ନିଜର ନୈତିକ ଦାୟିତ୍ୱ ନିର୍ବାହ କରି ଅନେକ ପ୍ରଶଂସା ପାଇଥିବା ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦର ସଦସ୍ୟମାନେ ପ୍ରଶାସନର ଏହି କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ଯୁବ ପରିଷଦ ତରଫରୁ 2 ବସ୍ତା ଚୁଡ଼ା, 5 ପେଟି ବିସ୍କୁଟ ପ୍ୟାକେଟ ଚୌଦ୍ୱାର ଥାନାର ଥାନାଧିକାରୀ ଶ୍ରୀଯୁକ୍ତ ପଦ୍ମନାଭ ପ୍ରଧାନଙ୍କୁ ପ୍ରଦାନ କରାଯାଇଛି। ଗରିବ ଅସହାୟମାନଙ୍କୁ ବଣ୍ଟନ କରି ଭୋକ କଷ୍ଟ ଦାଉରୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ଥାନାଧିକାରୀ ଶ୍ରୀଯୁକ୍ତ ପ୍ରଧାନ ବିପତ୍ତି ସମୟରେ ଆଦିଶକ୍ତି ଯୁବ ପରିଷଦର ଏଭଳି ସହାୟତାକୁ ପ୍ରଶଂସା କରି ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଶାସନର ଏହି କାର୍ଯ୍ୟକ୍ରମରେ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ ସହଯୋଗ କରିବା ପାଇଁ ପରିଷଦର ସଦସ୍ୟମାନେ ଅନୁରୋଧ କରିଛନ୍ତି। ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ସମିତି ସଦସ୍ୟ ଅବିନାଶ ଚନ୍ଦ୍ର ସାହୁ, ସମ୍ପାଦକ ନାରାୟଣ ବିଶ୍ୱାଳ, ସୁନାକର ଖୁଣ୍ଟିଆ, ବଲ୍ଲଭ ସ୍ୱାଇଁ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ ସାମ୍ବାଦିକ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ଏଚ୍ଆର୍ ଟିଭି।